ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ସୌମ୍ୟ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଫଳ ନେଇ ଆସିଛି। ସେ ନୂଆ ଫଳଟି ହେଲା କଳା ଟମାଟୋ। କଳା ଟମାଟୋରେ କ'ଣ କ'ଣ ଉପଚାର ଅଛି, କ'ଣ କ'ଣ ଦେହ ପାଇଁ ଭଲ, ହିତକାରକ, ତ ତାହା ମୁଁ ଆଗକୁ କହୁଅଛି, ଶୁଣନ୍ତୁ ଆଉ ଦେଖାଉଛି ଆପଣମାନଙ୍କୁ କଳା ଟମାଟୋ। ଦର୍ଶକ ବନ୍ଧୁ, ଟମାଟୋ ତ ଆମ ସମସ୍ତଙ୍କର ଦରକାର। ଆଜି ଆସନ୍ତୁ ଦେଖିବା, କଳା ଟମାଟୋ ବିଷୟରେ ଜାଣିବା, ଏହାର ଉପକାର। ଯେହେତୁ ଏ ରଙ୍ଗ କଳା ଆଉ ଏଥିରେ ଶରୀର ପାଇଁ କ୍ୟାଲସିୟମ୍ ଆଉ ମାଗ୍ନେସିୟମ୍ ଏସବୁ ଭରପୁର ଦେଇଥାଏ और ଶରୀରକୁ ସୁସ୍ଥ ରଖିଥାଏ। ଏହି ଚାଷକୁ ଯଦି ଆମେ ଗ୍ରୀନ୍ ହାଉସ୍ ବା ପଲି ହାଉସ୍ରେ କରିବା, ତାହେଲେ ଏହାର ଅମଳ ବହୁତ ଅଧିକ ରହିବ ଆଉ ଭଲ ରହିବ, ଗଛ ସୁସ୍ଥ ରହିବ। ଏହାର ମଞ୍ଜି ଦେଖନ୍ତୁ ଆଉ ଏହାର ପକେଟ୍ ଦେଖନ୍ତୁ, କେମିତି ଏହା ମାର୍କେଟରେ ମିଳିପାରୁଛି। ଏହି ଟମାଟୋ ଗଛ ଗୁଡ଼ିକୁ ଉଠିଲା ପରେ ତାକୁ ଭାଗ ଭାଗ କରି ଛୋଟ ଛୋଟ ଗ୍ଲାସରେ ଏମିତି କରିଦିଅନ୍ତୁ। ତାର 15-20 ଦିନ ପରେ ଆପଣମାନେ ଏହି ଟମାଟୋରେ ଗୋଟେ ନିୟମ ଅଛି। ସେ ନିୟମ ହେଉଛି, ସେ ଅଧିକ ଶାଖା ଗୁଡ଼ିକ ବାହାରିଲେ ସେ ଶାଖା ଗୁଡ଼ାକ କାଟି ଦିଅନ୍ତୁ, କାହିଁକି ନା ଏ ଟମାଟୋ ଗୁଡ଼ିକ ଛୋଟ ଛୋଟ ଫଳ ହେବ। ଆଉ ଯଦି ଏ ଶାଖା ଗୁଡ଼ିକ କାଟି ଦିଆଯାଏ, ତାହେଲେ ଫଳ ବହୁତ ବଡ଼ ଆସିବ, ଗଛ ବି ଭଲ ଗ୍ରୋଥ୍ ହେବ, ଆପଣମାନଙ୍କର ବି ଭଲ ଭଲ ଫଳ ଅମଳ ହେବ ଏବଂ ଆପଣ ଗୋଟେ ଏକର ପିଛା 10 ଟନ୍ରୁ ଅଧିକ ଫଳ ପାଇପାରିବେ। ଏହାର କିଲୋ ପିଛା ଦାମ 80ରୁ 90 ଟଙ୍କା ମାର୍କେଟରେ ବିକ୍ରି ହୋଇପାରିବ। ଆସନ୍ତୁ ଆମେ ଚେଷ୍ଟା କରିବା ଓଡ଼ିଶା ରାଜ୍ୟରେ ଏ ଗଛକୁ ଲଗେଇ ଫଳାଇବା ପାଇଁ ଓ ଅଧିକରୁ ଅଧିକ ଫଳ ଅମଳ କରି ମାର୍କେଟରେ ବିକ୍ରି। ତାହେଲେ ଦର୍ଶକ ବନ୍ଧୁମାନେ, ନମସ୍କାର। ଆଉ ଏହି ଚାଷ କରିବା ପାଇଁ ଆମ ସାଥିରେ ଆପଣ ଯୋଗାଯୋଗ କରିପାରିବେ। ଏହାର ମଞ୍ଜି ପାଇବା ପାଇଁ ଆପଣ ଆମ ସାଥିରେ ଯୋଗାଯୋଗ କରିପାରିବେ। ଆଉ ମୋର ଏମିତି ବହୁତ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you.